खाई चलो हेपटू हेलो गाइस जय जगन्नाथ मु बीबीएसआर दिलु भाई आपन स्वागत जनाऊँ गोटे न्यू वीडियो रे गाइस आम मैंने आज जाऊँ मीठा अच्छी खाई चलो तो वीडियो कॉल बटे खोलिया कथा हेपटू ऊपर बाहरी सेपटू आस सेड़ू जा हारी हाँ तोड़ी खाया तुम रखी दो पकड़ क्या देख लो आस এই পিনি যা করতে এই তা ঘর এই পিনি चाहन ये जेब ये कोई पढ़ाई न थला कि समा हल दे छ पिठी नाही अब तो बरगछटा बहुत पुणा ना रे हाँ बेकार बरगछ इटा हेलानी पार्टी सब जे काम बोधे कर फिस्ट फिस्ट भी कर बोतल बोतल भांगी पूरा हरा खारा कर पिया पी कर पानी वर्षा दिने अवस्था नथिबे रास्तार ट्रैक्टर जाई जाई अवस्था हाँ आगोटे सेपटे गछ अछन पूरा राहन दी छ तीन के जाए भीतर को हाँ ए भीतर को एपट चलना देखिया अच्छा चले किसी नहीं हाथ पाइबानी हाँ एपटे भीतर भीतर किसी ना सेपटे सफा कर दे सब बाहर पड़ू ताल पई चलो पाची जी पूरा देखा क्लियर बढ़िया पाची जी बढ़िया पाची मीठा अच्छी ना खट्टा मीठा जोड़ा कहीं खाली कंटा किंतु ना रे पकड़े रहा छेड़ी भी खाईदेवे ना हाँ
ଛେଳି ଖାଇଦେବେ ଏରା କଣ୍ଟା ଫେମସ୍ ସକାଶେ ଖାଇବେନି ତାଙ୍କର ଫେମସ୍ ଏଇଟା କଣ୍ଟାଇ କୋଳି ଡାଳର ନାହିଁ ତାର ଇଏ ଭିଡ଼ିଓଟା ନାହିଁ ପକେଟରେ ସବୁ ପୁରେଇ ଦେ ପୁରେଇ ଆଉ ଖାଇ ହବ କି ସେମିତି ଇଆଡ଼େ ଚଳିବ ନା ଇଆଡ଼େ ଖାଇବ ଏଇ ଦିନ ହିଁ ଏରା ହୁଏ ନୁହଁ ବର୍ଷକୁ ଥରେ ବର୍ଷକୁ ଥରେ ହଁ ଏଗୁଡ଼ା ସବୁ ବର୍ଷକୁ ଯାଏ ଥରେ ନା ଆଉ ହବ କି ଆଉ ହବନି ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ ପୋକସୁଆ ନଟି ତ କାହାକୁ କହୁଛୁ ନା କାହାକୁ କହୁଛୁ ନା ଖାଲି ଭିଡ଼ିଓ କରୁଛୁ ଭିଡ଼ିଓ ବା জি ଦେଖିଲୁ ମିଠା ଲାଗୁଛି ହେରା କ'ଣ ମେଡ଼ିସିନ ରଖିଦେବୁ ରାତିରେ ଦିପାନ ସକାଳେ ଦିପାନ ଏରା ଔଷଧ କରୁଛନ୍ତି ନାଇଁ କି ଶୁଖେଇକି କୋଉରା ଏଗୁଡ଼ାକ ଏରା କ'ଣ ହେଇଛି ତମର ଖାଇ ନାଇଁ ରଖନ୍ତୁ ସେଇଟା ବୁଢ଼ା ତ କୁକୁର କାମୁଡ଼ିଥିଲା ଏଇଟା କ'ଣ ହେଲା ରଗଡ଼ି ଖାଇଦେବ କିନ୍ତୁ କଞ୍ଚା କଞ୍ଚା କିନ୍ତୁ ଓହଳିଛି ହାଡ଼ରେ ଗୋଟେରେ କାଳେ ଓହଳିଛି କଞ୍ଚା ଗୁଡ଼ାକ ରାସ୍ତା ଏଠି ବୋଧେ ଖେଳ ହଉଛି ନା ରେ ରାତିରେ ଥରେ ଆସିବା କି ଏଇ ବାଟ ଦେଇକି ଆସିବା ଏମିତି ଗୋଟେ ବୁଲିକି ଯିବା ଦେଖିବା ଆମେ ବୁଲି ଯାଇକି ସବୁ ମଜା ଖାଲି ରାତିରେ କଣ୍ଟା ଛଳା ରାତିରେ ମାନେ ପୁରା ଭୟଙ୍କର ଲାଗୁଥିବ ଏ ଜାଗାରେ ପୁରା କିଟି ଅନ୍ଧାର ହେଇକି ଲୋକେସନ ଦେଖିଲା ବେଳକୁ ପଦା କରି ଛାଇଲେ ନାହିଁ ବାଟ ଛାଡ଼ ସିଆଡ଼େ ଏପଟେ କିଛି ନାହିଁ ସବୁ ସଫା କରିଦେଇଛି ମାରିକି ସବୁ କିଛି ନାହିଁ ଏଇଠି ପୁରା ଖାଳ ଗୁଡ଼ାକ ପୁରା ସଫା ହେଇଯାଇଛି କିଛି ନାହିଁ ଆଉ ନାଇଁ ନାଳଟା ନାଳ ଫାଳ କିଛି ନାହିଁ ଆଉ ନାଳ ସେମାନେ ଇଆଡ଼େ ପଳେଇବି ପାଖ ହବ ବୋଲି କେନେ ଇଏ ଜଙ୍ଗଲକୁ ଯିବାକୁ ଏଇଠି ଇଆଡ଼େ ପଶିଗଲୁ କଟିକି ଆଉ ଥରେ ତଲେ ବାହାରିବାକୁ ଦେଖିଲା ବେଳକୁ ବାଟ ନାହିଁ ଯୋଉଟା ତଳୁଥିଲେ ସେଇଠିକି ଚାଲ ପଡ଼ିଆ ପୁରା ବାଟ କିଛି ନାହିଁ ଆରେ ଗୋଟେ ନାହିଁ
ବାଟ ଅଛି ଯାଇକି ଏଠି ବାହାରିବା। ଏଇ ଘରଟା ଏଇ ଘରର ଅଛି ଏଇଠି ବାଟ ଅଛି ଇଏ ନାହିଁ କୋଳି ଫୋଳି ଖାଇବାକୁ କିଛି ନାହିଁ ଏଇ ଭିତରେ ପଇଥିଲା କେଜାଣି ମିଳିଥାନ୍ତା ଗୋଟେ ସେଇ ଭିତରେ। ଜଙ୍ଗଲ କି ଥିଲା ଏରା ସବୁ ଘର ହେଇଗଲାଣି। ବାଲ କ'ଣ ହୁଏ କିଛି ନାହିଁ ଆଉ ଏପଟେ କୋଳି କିଛି ଖାଇବାନି। ଡାଇଭର ଘର କରିକି ସେ ଗାଛ ହେଇଛି। କହିଲା ବାଟରେ ପଡ଼ିଥିଲା ବାଟରେ ଗାଡ଼ି ପଡ଼ିଥିଲା କଟାର ଆଉ କହିଲା ହଇଲ ଭାଲୁକମାନେ ହେଇଥିଲେ ଚଉରାଙ୍କ ଅତି ବୁଦ୍ଧିରେ ବୁଦ୍ଧି ପାଇଥିଲେ ଭାଲୁକମାନେ ମାଛ ଖାଉଥିଲେ ଖାଲି କହିଦେବ କରୁନ କାହାରେ ଯେ ହେଇଥିଲେ କିନ୍ତୁ